ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଫୋର୍ଥ ସେମିଷ୍ଟାର କୋର୍ 8ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଲୋକ ସାହିତ୍ୟ କାହାକୁ କୁହାଯାଏ? ଲୋକ ଶବ୍ଦର ଅର୍ଥକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଲୋକ ଶବ୍ଦର ଅର୍ଥ ଅତ୍ୟନ୍ତ ବ୍ୟାପକ। ଏହା ସର୍ବସାଧାରଣ ଜନତାକୁ ବୁଝାଇଥାଏ। ତେଣୁ ଏହିମାନଙ୍କର ସାହିତ୍ୟକୁ ଲୋକ ସାହିତ୍ୟ କୁହାଯାଏ। ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ, ତାହା ହିଁ ଲୋକ ସାହିତ୍ୟ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସଂସ୍କୃତି ଶବ୍ଦ କେଉଁ ଶବ୍ଦରୁ ଆସିଛି? ଆମେ ଯାହାକୁ ଓଡ଼ିଆ ସଂସ୍କୃତି ବୋଲି କହୁ, ଇଂରାଜୀରେ ତା'ର ପ୍ରତିଶବ୍ଦ ହେଉଛି କଲଚର। ଲାଟିନ୍ କଲଚର ଶବ୍ଦଟି କଲ୍ଟ ଶବ୍ଦରୁ ଆସିଛି। ଏହାର ଅର୍ଥ ହେଲା ଧର୍ମ ସମ୍ପର୍କୀୟ ପୂଜା। ଇଂରାଜୀ କଲଚର ଶବ୍ଦଟି କର୍ଷଣ, ପାଳନ ଅର୍ଥରେ ମଧ୍ୟ ବ୍ୟବହୃତ ହୋଇଥାଏ। ତ ସଂସ୍କୃତି ଶବ୍ଦ, ଯାହାକୁ ଆମେ ଓଡ଼ିଆ ସଂସ୍କୃତି ବୋଲି କହିଥାଉ, ତା'ର ଇଂରାଜୀ ପ୍ରତିଶବ୍ଦ ହେଉଛି କଲଚର। ତ କଲଚର ଶବ୍ଦଟିର ଅର୍ଥ ହେଉଛି ଧର୍ମ ସମ୍ପର୍କୀୟ ପୂଜା। ତ ଇଂରାଜୀ କଲଚର ଶବ୍ଦଟି କର୍ଷଣ ବା ପାଳନ ଅର୍ଥରେ ମଧ୍ୟ ବ୍ୟବହୃତ ହୋଇଥାଏ। ଲୋକ ସଂସ୍କୃତି କହିଲେ କ'ଣ ବୁଝ? ଲୋକ ଶବ୍ଦ କହିଲେ ଆମେ ବୁଝୁ ଭୂଲୋକ ଅର୍ଥାତ୍ ପୃଥିବୀ ଲୋକ, ଭୁବ ଲୋକ ଅର୍ଥାତ୍ ପୃଥିବୀର ତଳେ ରହୁଥିବା ଲୋକ ଏବଂ ସ୍ୱଲୋକ, ଯାହାକି ଆକାଶର ଲୋକ। ଏହି ତିନି ଶ୍ରେଣୀର ଜନସମୁଦାୟ ଯେଉଁ ବିଶ୍ୱାସ ଓ ସଂସ୍କୃତିକୁ ମାନନ୍ତି, ତାହାକୁ ଲୋକ ସଂସ୍କୃତି କୁହାଯାଏ। ତ ସଂକ୍ଷେପରେ କହିଲେ ଆମେ ପୃଥିବୀର ଲୋକ ଏବଂ ପୃଥିବୀର ତଳେ ରହୁଥିବା ଲୋକ ଏବଂ ଆକାଶର ଲୋକ, ତ ତିନି ଶ୍ରେଣୀର ଜନସମୁଦାୟ ଯେଉଁ ବିଶ୍ୱାସ ଏବଂ ସଂସ୍କୃତିକୁ ମାନନ୍ତି, ତାହାକୁ ଲୋକ ସଂସ୍କୃତି କୁହାଯାଏ। ଲୋକ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଲୋକ ସାହିତ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଲୋକ କାହାଣୀ, ଲୋକ ନାଟକ ଏବଂ ଲୋକଗୀତିକା। ଲୋକ ସାହିତ୍ୟର ପାଞ୍ଚଟି ବୈଶିଷ୍ଟ୍ୟ ଲେଖ। ଲୋକ ସାହିତ୍ୟର ପାଞ୍ଚଟି ବୈଶିଷ୍ଟ୍ୟ ହେଲା ମାନବ ହୃଦୟ ସହିତ ସମ୍ପର୍କ, ପ୍ରାକୃତିକ, କଳକଳ ନଦିନୀ ଝରଣା, ସରଳତା, ସ୍ୱାଭାବିକତା ଏହାର ଆଦର୍ଶ, ଜାତୀୟ ଜୀବନ ସହିତ ଏହାର ନିବିଡ଼ ସମ୍ପର୍କ। ତ ଲୋକ ସାହିତ୍ୟର ଯେଉଁ କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଅଛି, ସେଥିରୁ ଏଇ ପାଞ୍ଚଟି ବୈଶିଷ୍ଟ୍ୟ ହେଉଛି କି ମାନବ ହୃଦୟ ସହିତ ଲୋକ ସାହିତ୍ୟର କ'ଣ ସମ୍ପର୍କ ଏବଂ ପ୍ରକୃତିର ସହିତ କ'ଣ ସମ୍ପର୍କ, ଯାହାକି ପ୍ରାକୃତିକ, ଏବଂ କଳକଳ ନଦିନୀ ଝରଣା, ସରଳତା, ସ୍ୱାଭାବିକତା ଏହାର ଆଦର୍ଶ, ଜାତୀୟ ଜୀବନ ସହିତ ଏହାର ନିବିଡ଼ ସମ୍ପର୍କ। ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ ପ୍ରଥମେ କିଏ କାହା ସାହାଯ୍ୟରେ ପଦକ୍ଷେପ ଗ୍ରହଣ କରିଥିଲେ? ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ ପ୍ରଥମେ ଜନ୍ ବିମ୍ସ 1869ରୁ 1873 ପର୍ଯ୍ୟନ୍ତ ବାଲେଶ୍ୱରରେ କଲେକ୍ଟର ଥିବା ସମୟରେ ଫକୀରମୋହନଙ୍କ ସାହାଯ୍ୟରେ ଲୋକଗୀତ ସଂଗ୍ରହ କରି ଫଲ୍କଲୋର ଅଫ୍ ଓଡ଼ିଶା ନାମରେ ଗୋଟିଏ ପ୍ରବନ୍ଧ ଲେଖିଥିଲେ। ତ ଆମର ପ୍ରଶ୍ନ ରହିଲା କ'ଣ ନା, ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ ପ୍ରଥମେ କିଏ? ତ ସଂଗ୍ରହ କ୍ଷେତ୍ରରେ ପ୍ରଥମେ ଆସିବେ ଆମର ଜନ୍ ବିମ୍ସ, ଯେତେବେଳେ ସେ ବାଲେଶ୍ୱରରେ କଲେକ୍ଟର ଥିବା ସମୟରେ ଫକୀରମୋହନଙ୍କ ସାହାଯ୍ୟରେ ଲୋକଗୀତ ସଂଗ୍ରହ କରିଥିଲେ। ଭାରତର ପ୍ରଥମ ଲୋକଗୀତ ସଂଗ୍ରହ ବୋଲି କେଉଁ ପୁସ୍ତକକୁ ଗ୍ରହଣ କରାଯାଏ? ଗ୍ରୋଭରଙ୍କ ଦକ୍ଷିଣ ଭାରତୀୟ ଲୋକଗୀତ ଭାରତର ପ୍ରଥମ ଲୋକଗୀତ ସଂଗ୍ରହ ବୋଲି ଗ୍ରହଣ କରାଯାଏ। ଚକ୍ରଧର ମହାପାତ୍ର ଲୋକଗୀତ ସଂଗ୍ରହ କରି କେଉଁ ଦୁଇଟି ପୁସ୍ତକ ରଚନା କରିଛନ୍ତି? ଚକ୍ରଧର ମହାପାତ୍ର ଲୋକଗୀତ ସଂଗ୍ରହ କରି ଓଡ଼ିଆ ଗ୍ରାମ୍ୟ ଗୀତି ଓ ଉତ୍କଳ ଗୀତି ନାମରେ ଦୁଇଟି ପୁସ୍ତକ ରଚନା କରିଛନ୍ତି। ଡକ୍ଟର କୁଞ୍ଜବିହାରୀ ଦାସ ଲୋକସାହିତ୍ୟ ସଂଗ୍ରହ କରି ଦୁଇଟି ପୁସ୍ତକ ରଚନା କରିଥିଲେ, ତାହାର ନାମ କ'ଣ? ଡକ୍ଟର କୁଞ୍ଜବିହାରୀ ଦାସ ତାଙ୍କର ସଂଗୃହୀତ ଗୀତଗୁଡ଼ିକୁ 1948 ମସିହାର ପଲ୍ଲୀପୁଷ୍ପ ଓ 1950ରେ ପଲ୍ଲୀଝରଣା ନାମକ ଦେଇ ପ୍ରକାଶ କରିଥିଲେ। ଲୋକଗଳ୍ପ ସଞ୍ଚୟନ ନାମରେ ତାଙ୍କ ଦ୍ୱାରା ସଂଗୃହୀତ ପୁସ୍ତକରେ ବହୁ କାହାଣୀ ପ୍ରକାଶ ପାଇଛି। ତ ଡକ୍ଟର କୁଞ୍ଜବିହାରୀ ଦାସ ଯେଉଁ ଲୋକ ସାହିତ୍ୟ ସଂଗ୍ରହ କରିଥିଲେ, ତ 1948 ମସିହାର ହେଉଛି ପଲ୍ଲୀପୁଷ୍ପ ଏବଂ 1950 ମସିହାର ହେଉଛି ପଲ୍ଲୀଝରଣା, ତାର ନାମ ଦେଇ ପ୍ରକାଶ କରିଥିଲେ ଏବଂ ଲୋକଗଳ୍ପ ସଞ୍ଚୟନ ନାମରେ ତାଙ୍କ ଦ୍ୱାରା ସଂଗୃହୀତ ପୁସ୍ତକରେ ବହୁ କାହାଣୀ ମଧ୍ୟ ପ୍ରକାଶ ପାଇଛି। ଲୋକସାହିତ୍ୟ କ୍ଷେତ୍ରରେ କୁଞ୍ଜବିହାରୀ ଦାସଙ୍କ ଅବଦାନ ପାଇଁ ତାଙ୍କୁ କେଉଁ ଉପାଧି ଦିଆଯାଇଛି? ଡକ୍ଟର କୁଞ୍ଜବିହାରୀ ଦାସଙ୍କୁ ଲୋକସାହିତ୍ୟର ଅଦମ୍ୟ ସାଧନା ନିମନ୍ତେ ଲୋକରତ୍ନ ଉପାଧି ପ୍ରଦାନ କରାଯାଇଛି। ତ ଲୋକରତ୍ନ କୁଞ୍ଜବିହାରୀ ଦାସ। ଲୋକସାହିତ୍ୟ ସମ୍ପର୍କରେ ଡକ୍ଟର ଗୌରାଙ୍ଗ ଚରଣ ଦାସ କ'ଣ କହିଛନ୍ତି? ଲୋକସାହିତ୍ୟ ସମ୍ପର୍କରେ ଡକ୍ଟର ଗୌରାଙ୍ଗ ଚରଣ ଦାସ କୁହନ୍ତି, ସମାଜର ପ୍ରତ୍ୟେକ ଶ୍ରେଣୀ, ରୁଚି ଓ ଆଦର୍ଶ ମଣିଷକୁ ଯାହା ଭଲ ଲାଗେ, ସେମାନଙ୍କ ଚେତନାକୁ ଯାହା ଅଭିଭୂତ କରେ, ତାହା ହେଉଛି ଲୋକସାହିତ୍ୟ। ତ ଡକ୍ଟର ଗୌରାଙ୍ଗ ଚରଣ ଦାସଙ୍କ ମତରେ କି ସମାଜର ପ୍ରତ୍ୟେକ ଶ୍ରେଣୀ, ରୁଚି ଓ ଆଦର୍ଶ ମଣିଷକୁ ଯାହା ଭଲ ଲାଗେ, ସେମାନଙ୍କ ଚେତନାକୁ ଯାହା ଅଭିଭୂତ କରିଥାଏ, ତାହା ହେଉଛି ଲୋକ ସାହିତ୍ୟ ବୋଲି ଡକ୍ଟର ଗୌରାଙ୍ଗ ଚରଣ ଦାସ ଉଲ୍ଲେଖ କରିଛନ୍ତି। ଲୋକ ସାହିତ୍ୟ ସମ୍ପର୍କରେ କୃଷ୍ଣଚନ୍ଦ୍ର କର କ'ଣ କହିଛନ୍ତି? ଲୋକ ସାହିତ୍ୟ ସମ୍ପର୍କରେ ପଣ୍ଡିତ କୃଷ୍ଣଚନ୍ଦ୍ର କରଙ୍କ ମତରେ ଲୋକ ଶବ୍ଦଟି ଅନୁଚର, ଭୃତ୍ୟ, ମନୁଷ୍ୟ, ଜନସାଧାରଣ, ପ୍ରଜା ଓ ତିନି ଜଗତ ଏବଂ ସପ୍ତସର୍ଗ ଇତ୍ୟାଦି ଅର୍ଥରେ ବ୍ୟବହୃତ। ଲୋକ ସାହିତ୍ୟ କହିଲେ ସମୂହ ସାହିତ୍ୟ ବା ଗଣର ସାହିତ୍ୟ ଅର୍ଥରେ ବ୍ୟବହୃତ। ଡକ୍ଟର ଆଦିକନ୍ଦ ସାହୁ ଲୋକ ସାହିତ୍ୟ ସମ୍ପର୍କରେ କ'ଣ କହିଛନ୍ତି? ଆଦିକନ୍ଦ ସାହୁଙ୍କ ମତରେ ଲୋକ ସାହିତ୍ୟ ମଣିଷର କଥା ହିଁ କୁହେ। ତାର ନିତିଦିନିଆ ଜୀବନର ହସ, କାନ୍ଦ, ସୁଖ, ଦୁଃଖ, ଅଶ୍ରୁ ଓ ସ୍ୱେଦରେ ଏ ସାହିତ୍ୟ ଅନୁରଞ୍ଜିତ। ସବୁ କାଳର ଲୋକ ସାହିତ୍ୟରେ ଜୀବନ ହିଁ ସର୍ବଦା ପ୍ରତିପାଦ୍ୟ, ନିର୍ବାଣ ନୁହେଁ। ସେଠି ତତ୍ତ୍ୱ ବା ପରମାର୍ଥର ବ୍ୟଞ୍ଜନା ନାହିଁ, ଅଛି ନିତିଦିନିଆ ଜୀବନର ବ୍ୟାବହାରିକ ତଥା ବାସ୍ତବ ଜୀବନଚର୍ଯ୍ୟା ଆଉ ତାର ସଶ୍ରଦ୍ଧ କାହାଣୀ, ସୁଖ ଦୁଃଖ, ହାନି ଲାଭର ସହଜ ଚିତ୍ର। ତ ଆଦିକନ୍ଦ ସାହୁ ଲୋକ ସାହିତ୍ୟ ସମ୍ପର୍କରେ କହିଛନ୍ତି କି ଲୋକ ସାହିତ୍ୟ ସବୁବେଳେ ମଣିଷର କଥା ହିଁ କହିଥାଏ। ମନୁଷ୍ୟର ଯେଉଁ ନିତିଦିନିଆ ଜୀବନର ହସ, କାନ୍ଦ, ସୁଖ, ଦୁଃଖ ଇତ୍ୟାଦି, ତ ଏ ସାହିତ୍ୟ ଅନୁରଞ୍ଜିତ କରିଛି। ସବୁ କାଳର ଲୋକ ସାହିତ୍ୟରେ ଜୀବନ ହିଁ ସର୍ବଦା ପ୍ରତିପାଦ୍ୟ, ନିର୍ବାଣ ନୁହେଁ। ସେଠି ତତ୍ତ୍ୱ ବା ପରମାର୍ଥର ବ୍ୟଞ୍ଜନା ନାହିଁ, ଅଛି ନିତିଦିନିଆ ଜୀବନର ବ୍ୟବହାରିକ ତଥା ବାସ୍ତବ ଜୀବନ ଚର୍ଯ୍ୟା ଏବଂ ତାର ସଶ୍ରଦ୍ଧ କାହାଣୀ, ସୁଖ ଦୁଃଖ, ହାନି ଲାଭର ସହଜ ଚିତ୍ର। ଲୋକ ସାହିତ୍ୟ କାହା ଉପରେ ଆଧାରିତ? ଲୋକ ସାହିତ୍ୟ କୃଷିଭିତ୍ତିକ ବା ପଲ୍ଲୀ ସଂସ୍କୃତି ଉପରେ ଆଧାରିତ। ଗ୍ରାମବାସୀ ପଲ୍ଲୀ ଏହାର ଚାରଣଭୂମି। ଗ୍ରାମୀଣ ଜୀବନରୁ ଏହାର ଉତ୍ପତ୍ତି। ତେଣୁ ଲୋକ ସାହିତ୍ୟକୁ ପଲ୍ଲୀ ସାହିତ୍ୟ ଏବଂ ଗ୍ରାମ୍ୟ ସାହିତ୍ୟ ଇତ୍ୟାଦି ଅର୍ଥରେ ଗ୍ରହଣ କରାଯାଏ। ତ ଲୋକ ସାହିତ୍ୟର ଅନ୍ୟ ନାମ କ'ଣ ନା ପଲ୍ଲୀ ସାହିତ୍ୟ ବା ଗ୍ରାମ୍ୟ ସାହିତ୍ୟ। ଲୋକ ସାହିତ୍ୟକୁ କାହିଁକି ମୌଖିକ ସାହିତ୍ୟ କୁହାଯାଏ? ଅତୀତରେ ଲୋକ ସାହିତ୍ୟର କୌଣସି ଲିଖିତ ରୂପ ନଥିବାରୁ ଏବଂ ଶ୍ରୁତି ମଧ୍ୟ ଦେଇ ଅବାରିତ ଭାବରେ ଗତି କରୁଥିବାରୁ ଏହାକୁ ମୌଖିକ ସାହିତ୍ୟ କୁହାଯାଏ। ତ ମୌଖିକ ସାହିତ୍ୟ କୁହାଯିବାର କାରଣ ହେଉଛି ଲୋକ ସାହିତ୍ୟର କୌଣସି ଲିଖିତ ରୂପ ନଥାଏ ଏବଂ ଶ୍ରୁତି ମଧ୍ୟ ଦେଇ ଅବାରିତ ଭାବରେ ଗତି କରୁଥିବାରୁ ତାହାକୁ ମୌଖିକ ସାହିତ୍ୟ କୁହାଯାଏ। ସାହିତ୍ୟ ଓ ସଂସ୍କୃତିର ସ୍ୱରୂପ କିପରି ଅଟେ? ସାହିତ୍ୟ ମାନବ ଭାବାବେଗର କଳାତ୍ମକ ବାହ୍ୟ ପ୍ରକାଶ ହୋଇଥିବା ବେଳେ ସଂସ୍କୃତି ହେଉଛି ତା'ର ଅନ୍ତରାତ୍ମା। ତ ସାହିତ୍ୟ ଏବଂ ସଂସ୍କୃତିକୁ, ସାହିତ୍ୟକୁ ଭାବାବେଗର କଳାତ୍ମକ ବାହ୍ୟ ପରିପ୍ରକାଶ ହୋଇଥିବା ବେଳେ ତ ସଂସ୍କୃତିକୁ ତା'ର ଅନ୍ତରାତ୍ମା ଭାବରେ ଗ୍ରହଣ କରାଯାଇଛି। ସଭ୍ୟତା ଓ ସଂସ୍କୃତି ମଧ୍ୟରେ ସମ୍ପର୍କ କିଭଳି ଅଟେ? ସଭ୍ୟତା ଓ ସଂସ୍କୃତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। Civilization and culture are both sides of a coin. ତ ସଭ୍ୟତା ଏବଂ ସଂସ୍କୃତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଜୀବନ, ଜାତୀୟ ଜୀବନ ସହ ସଂସ୍କୃତିର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଯେଉଁ ଜାତି ଯେତିକି ସଭ୍ୟ, ସେ ଜାତି ସେତିକି ସଂସ୍କୃତି ସମ୍ପନ୍ନ। ଲୋକ ସାହିତ୍ୟକୁ ଲଘୁ ସାହିତ୍ୟ ଭାବରେ କାହିଁକି ଆଖ୍ୟାୟିତ କରାଯାଇଥାଏ? ଲୋକ ସାହିତ୍ୟ ସମସ୍ତ ଶାସ୍ତ୍ରୀୟ ନିୟମକୁ ଉପେକ୍ଷା କରି ଏହାର ନିଜସ୍ୱ ଶୈଳୀ ଓ ଭାଷାରେ ପ୍ରକାଶ ଲାଭ କରୁଥିବାରୁ ଏହାକୁ ଲଘୁ ସାହିତ୍ୟ ଭାବରେ ଆଖ୍ୟାୟିତ କରାଯାଇଥାଏ। ବିଦଗ୍ଧ ସାହିତ୍ୟ କହିଲେ କ'ଣ ବୁଝ? ବିଦଗ୍ଧ ସାହିତ୍ୟ କହିଲେ ପାଣ୍ଡିତ୍ୟ ଆଧାରିତ ଶିଷ୍ଟ ସାହିତ୍ୟକୁ ବୁଝାଇଥାଏ। ଏହା ପଣ୍ଡିତ ବର୍ଗଙ୍କର ସାହିତ୍ୟ। ଅନ୍ୟ ଭାବରେ କହିଲେ ସ୍ଥାପତ୍ୟ ଅଳଙ୍କାର ନିହିତ ସାହିତ୍ୟର ନାମାନ୍ତର ହେଉଛି ବିଦଗ୍ଧ ସାହିତ୍ୟ। ଏ ସାହିତ୍ୟ ଜୀବନ ଭିତ୍ତିକ। ଏହାର ସ୍ରଷ୍ଟା ହେଉଛନ୍ତି ବିଦ୍ୱାନ ଓ ପଣ୍ଡିତ ବର୍ଗ। ରସିକ ଗ୍ରାହକମାନେ ଏହାର ଉପଭୋକ୍ତା। ତ ବିଦଗ୍ଧ ସାହିତ୍ୟ କହିଲେ ପାଣ୍ଡିତ୍ୟ ଆଧାରିତ ଶିଷ୍ଟ ସାହିତ୍ୟକୁ ହିଁ ବୁଝାଇଥାଏ। ତ ଏଇ ବିଦଗ୍ଧ ସାହିତ୍ୟର ସ୍ରଷ୍ଟା ହେଉଛନ୍ତି ବିଦ୍ୱାନ ବା ପଣ୍ଡିତ ବର୍ଗ ଏବଂ ରସିକ ଗ୍ରାହକମାନେ ହେଉଛନ୍ତି ଏହାର ଉପଭୋକ୍ତା। ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ ପ୍ରଥମେ କିଏ ପଦକ୍ଷେପ ନେଇଥିଲେ? ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ ପ୍ରଥମେ ଜନ୍ ବିମ୍ସ ପଦକ୍ଷେପ ନେଇଥିଲେ। ସେ ଫକୀରମୋହନଙ୍କ ସାହାଯ୍ୟରେ ଲୋକଗୀତ ସଂଗ୍ରହ କରି ସାପମନ୍ତ୍ର, ଡାହାଣୀ ମନ୍ତ୍ର ଆଦି ଫଲ୍କଲୋର ଅଫ୍ ଓଡ଼ିଶା ନାମରେ ଗୋଟିଏ ପ୍ରବନ୍ଧ ଲେଖିଥିଲେ। ଏହା ମଧ୍ୟ ଆମେ ପୂର୍ବରେ ଗୋଟେ ପ୍ରଶ୍ନରେ ଆଲୋଚନା କଲେ କି ଯେତେବେଳେ ଜନ୍ ବିମ୍ସ ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ ସେ ଫକୀର କଲେକ୍ଟର ଥିବା ସମୟରେ ଫକୀରମୋହନଙ୍କ ସାହାଯ୍ୟରେ ହିଁ ଲୋକଗୀତ ସଂଗ୍ରହ କରିଥିଲେ ଏବଂ ସାପମନ୍ତ୍ର, ଡାହାଣୀ ମନ୍ତ୍ର ବା ଡାହାଣୀ ମନ୍ତ୍ର ଆଦିକୁ ଫଲ୍କଲୋର ଅଫ୍ ଓଡ଼ିଶା ନାମରେ ଗୋଟିଏ ପ୍ରବନ୍ଧ ଲେଖିଥିଲେ। ତ ଏହା ଥିଲା ଆଜିର ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ପରବର୍ତ୍ତୀ ସମୟରେ ଆମେ ଏହାର ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।